सावित्री व्रत बंदई देव नारायण अनादि परम कारण जगत हिते देह धरी धरारे धर्म रक्षा करी सकल व्रतर कारण श्रीकृष्ण स्वयं भगवान कृष्ण को युधिष्ठिर दिने पचारिले सखा पणे कुह हे जगत गोसाई जगत हिते दया बही कृव्रत कले नारी माने होइबे सुखी सबुदिने शंखा सिंदूर वज्र हेब कोଳରେ शिशु खेलुथिब सौभाग्यवती धनवती हेबे से पतिव्रता सती वैधव्य दशा न भोगिबे मरणे स्वर्ग प्राप्त हेबे धर्मराजंक वाक्य शुणी हसी कहंती चक्र पाणी सधवा नारी मानंकर सकल व्रत मध्य सार सावित्री व्रत अटे सेही से कथा शुण मन देई ज्येष्ठ मासर कृष्ण पक्ष अमावास्या को कर लक्ष्य सावित्री उआसटी सेही से दिन ए व्रत हुई व्रतर फल स्वरूप रे जे सुख मिलन मर्त्य ताहार नाही पटांतर शुण हे पांडव सतोर एकथा युधिष्ठिर शुणी कृष्ण को पचारिले पुणी ए व्रत केबे केउ नारी कि फल पाइले आचरी एकथा शुणी बेणु पाणी कहिले अतीत काहाणी मद्र देशर नरपति ताहांक नाम सपति कौशल्या राणींकर नाम धन धान्य रे राज्य पूर्ण प्रजावत्सल सपति न्याय रे राइज पालंती राजा राणींक बड़ चिंता नथाए पुत्र की दोहिता कोଳରେ नथिले संतान पूर्णता न लभे जीवन राजा राणी जे दुखे थिले एथकु उपाय चिंतिले साधु पंडित मत नेले सावित्री यज्ञ आचरिले 18 वर्ष विरत चालिला होमाहुति मंत्र पुनाहुतिर पूर्व निशी सपने राणी हेले खुशी सुंदरी झियटिए केही मामा बोली डाक देई राणी को कोले खेलुथिला सपन शेषे चली गला प्रभाते राजा पासे राणी कहिले सन कहानी उभये चिंता मग्न थाई चलिले पुनाहुति पाई अंतिम आहुति काल रे दिशिले यज्ञ नल रे अपूर्व ज्योतिर्मयी देवी तेजरे कंपिला पृथ्वी कहिले शुण राजा राणी मु एही यज्ञ स्वरूपिणी मो नाम अटे जे सावित्री हेबाकु तुम बरदात्री निर्देश देले मते स्रष्टा धन्य तुमर भक्ति निष्ठा निजे मु अत्यंत प्रसन्न से लगी कली बरदान
ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ସିରି, ସେ କନ୍ୟା ଏକା ଦେବ ଭରି। ଚକିତେ ପୂର୍ଣ୍ଣାହୁତି ସାରି, ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ, ସେ ଏକ ଅମୃତ ଲଗ୍ନରେ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ, ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ, ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି, ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତା ମଗ୍ନ। ନ ଖୋଜି କନ୍ୟା ପାଇଁ ବର, ଡକାଇ ହେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି କଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି, ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି, ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗି ଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି, ଚିନ୍ତାରେ ଥିଲେ ରାଜରାଣୀ। ଦିନେ ମାଣ୍ଡବ୍ୟ ଋଷିବର, ପ୍ରବେଶୀ ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି, କହିଲେ ଶୁଣ ସପତି। ନିଜର ସ୍ୱାମୀ ନିଜେ ବାଛି, କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି, ରଥରେ ଚଳିଲେ ସାବିତ୍ରୀ। ଭ୍ରମୀ ନଗର ଗିରିବନ, ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ, ଋଷି ତପସ୍ୱୀ ଗହଣରେ। ଥିଲେ ଯୁବକ ଜଣେ କେହି, ଦେବ ସୁଲଭ ରୂପ ବହି। ତପୋବନେ ସେ ତପୋଧନ, ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ, ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ, ପ୍ରାସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ, ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି, ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟା ଦାନ।
ତୁରନ୍ତ ଦାନ ମହାପୁଣ୍ୟ। ହୁଅ ହେ ରାଜା ସାବଧାନ, କହିଲେ ରାଜା ଯୋଡ଼ି ହାତ। ମୁନିଙ୍କୁ ସକଳ ବୃତ୍ତାନ୍ତ, ସାବିତ୍ରୀ ହୋଇ ଲଜ୍ଜାନତ। ଜଣାଇ ଦେଲେ ନିଜ ମତ, ନିମିଷ ମାତ୍ର ହୋଇ ସ୍ଥିର। ବିବ୍ରତ ହେଲେ ମୁନିବର, କହିଲେ ପତି ନାହିଁ ବରି। ନିଜ ଦୁର୍ଭାଗ୍ୟ ଅଛୁ ବରି, ଏବେ ବି ଅଛି ପ୍ରତିକାର। ସେ କଥା ମନୁ କରୁ ଦୂର, ନହିଲେ ବରଷ ଅନ୍ତରେ। ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ। ଏ ମୁନି ବାକ୍ୟ ସତ୍ୟ ହେବ, ଶୁଣି ଚଳିଲେ ଅଶୋପତି। ମୁନିଙ୍କୁ କରିଲେ ମିନତି, ଫିଟାଇ କୁହ ହେ ମହର୍ଷି। ତୁମେ ତ ତିନି କାଳଦର୍ଶୀ, କିଏ ଯେ ଅଟେ ସେ ଯୁବକ। କି ପ୍ରତିକାରେ ଯିବ ଦୁଃଖ, ନାରଦ କହିଲେ ବୁଝାଇ। ଶୁଣ ହେ ରାଜା ମନ ଦେଇ, ସାଲ ଦେଶର ରାଜା ସେହି। ଦ୍ୟୁମତ ସେନ ନାମ ବହି, ରାଣୀଙ୍କ ନାମ ମାଳବିକା। କରମ ବାମ ଭାଗ୍ୟ ବଙ୍କା, ସେ ରାଜା ଚକ୍ଷୁ ହରାଇଲେ। ରାଜ୍ୟରୁ ବିତାଡ଼ିତ ହେଲେ, ପୁତ୍ରର ନାମ ସତ୍ୟବାନ। କେବଲେ ପୁଣି ଚିତ୍ରସେନ, ସର୍ବଲକ୍ଷଣେ ସୁପୁରୁଷ। ମାତ୍ର ଯେ ତାର ଅଳ୍ପାୟୁଷ, ଆଜିଠୁ ମାତ୍ର 1 ବର୍ଷ। ରହିଛି ତାହାର ଆୟୁଷ, ଆୟୁଷ ଯେବେ ଯିବ ପୁରୀ। କି ହେବ ପ୍ରତିକାର କରି, ଶୁଣ ହେ ରାଜା ଅଶୋପତି। ତାହାକୁ ବରିଛି ସାବିତ୍ରୀ, ରାଜାଙ୍କ ମଥା ଗଲା ଘୂରି। ଝିଅକୁ କହିଲେ ସେ ଧରି, ଜାଣୁ ଜାଣୁ ମୁଁ ତୋ ସିନ୍ଦୁର। ସିଦ୍ଧାନ୍ତ କର ଅନ୍ୟ ବର, ଏଥିକୁ କର ପ୍ରତିକାର। ସିଦ୍ଧାନ୍ତ କର ଅନ୍ୟ ବର, ନାରଦ ମୁନିଙ୍କୁ ସାବିତ୍ରୀ। କହିଲେ ଶୁଣ ମୋ ନିଷ୍ପତ୍ତି, ମନରେ ଯାହାଙ୍କୁ ବରିଛି। ତାଙ୍କୁ ମୋ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ, ଦୋଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି, ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶୋପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ, କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ, ସତ୍ୟବାନଙ୍କ ସଙ୍ଗତରେ।
ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ। ଆନନ୍ଦେ ଦିନ ବିତାଇଲେ ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ ତୁମେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି ମଥା ମୋ ଦେଉଛି ଘୁରାଇ।
ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ପୁଣି ସତ୍ୟବାନ, ନୀରବେ ମୁଦିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି, ଡାକିଲେ ରଖ ଚକ୍ର ପାଣି। ଏକାଳେ ଦେବ ମୂର୍ତ୍ତିଟିଏ, ହୋଇଲେ ଉଭା ଛାୟା ପ୍ରାଏ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତ ଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର, ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ, ଆସିଛି ଏବେ ନିଜେ ମୋହି। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ, ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲ ବାଇ, ବୃଥାରେ ଆସ କାହିଁ ପାଇଁ। ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା, ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ, ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ, ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର, ପୁଣି କିମ୍ପାଇଁ ପିଛା କର। ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ। ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ, ମନ ତ ମୋର ବଳୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ପା ମିଛେ। ଶୁଣି ଆନନ୍ଦେ ଯମ ଦେବ, କହିଲେ ଆନ ବର ମାଗ।
सत्यवानर प्राण बिना जेबर माग हेब घेना। सावित्री कहिले हे देव शशुरे हेउ राज्य लाभ। तथास्तु कही जम गले सावित्री पुणी पिछा कले। पछकु पुणी चाहि जम कहिले बड़ विषम। देली मु तुमकु बेनी बर काहिंकी पुणी पिछा कर। विनय कहिले सावित्री तुमे जे न्यायवंत अति। न्याय तो देल नाही मते तुम्भंकु छाड़िबि के मन्ते। शशुर सिना हेबे सुखी पिता जे मोर बड़ दुखी। दुहिता दुई कूले हिता से पाई मोर बड़ चिंता। तांको रसु सत पुत्र जन्मी रखन्तु वंश गोत्र। मागुछि एहि वर मोहि विचार न्याय धर्म चाहि। पिता शशुर दुहे एका मागुछि तेणु एहि भिक्षा। तथास्तु कही जम गले सावित्री न छाड़ती भले। पुणी चालिले पछे पछे छाया जेमिति काया साथे। पछकु चाहि जम राजा कहिले बेजा फेरी जा। सती तो बळे एथे पथ आसिल तुम्भे हा सत्य। एपारी शेष सीमा एही तुमे तो हेल नर देही। सेपारी सीमा छुईबाकू केही जे न देबे तुमकू। एठारू हेबी अंतर्ध्यान सेपारी अटे महाशून्य। पाइब नाही आउ मते फेरी जा सती निज पथे। सावित्री कहिले ठाकुरे कि लाभ एही जीवन रे। बुझे ना एपारी से पारी काहिंकी अबाजिबी फेरी। सूर्यंक पुत्र तुमे निजे दियो हे जाली तुम तेजे। नहेले होइब प्रघट आनिल तुमे ते बाट। गोटीकु गोटी बर देई माया रे आनिल कढ़ाई। अबला प्रति अविचार नुहे तो उचित व्यवहार। शुणी विचार कले जम एकथा हेलाणी विषम। कहिले शुण नारी बर चतुर्थ वर मागी पार। सत्यवानर प्राण बिना जहा मागिब हेब घेना। आउ मु किछि न शुणिबी तुरंत माग चाली जीवी। जम जे हेले तर बर सावित्री मागी देले बर। स्वामींकर सरु मोर हुअन्तु सहेटी कुमर। तथास्तु बोली जम कही चालिले आगकु मुहाई। पछरे धाइले सावित्री चकित हेले जम देखी। क्रोधरे कहिले वचन सरिछि मोर बरदान। वृथारे आस काहि पाई मोठारे प्रयोजन नाही। कहुछि शेष कथा मोर तुरंत फेरी जाओ घर। मो कथा करिले अमान्य भोगिब तार परिणाम। विनय सावित्री कहिले मो कथा शुण टिके भले। तुमे जे संजमी पुरुष शोभेना तुम ठारे रोष।
निज वचन निजे भूली कहुछ जीवा पाई चाली सत्य हारिब तुमे जेबे कि जसर जीव तेबे स्वामी रसरु मोर जन्म नेबे 100 कुमार एबर तुमे तो देइछ स्वामी प्राण नेउछ मुझे अटई सती नारी संभव होइब किपरि बरिकी कि बानपति उत्तर दिय जंतुपति जमजे होइले चकित केमिति हारिबे जे सत्य सेहि सत्यर रक्षा पाई जमजे निरुपाय होई कहिले सावित्री को चाहे तुमर जय अछि होई तुमर सतीत्व बଳରେ जितिल ए महितଳରେ विष्णु जेमिति माया बळे मोहित करंती सकळे सेमिति सतीत्व माया रे मोहित हेली तुम ठारे परोक्षे सत्यवान प्राण तुमे तो मागी नेलो जान मुझे निष्ठुर काल जम लंघिल विधिर नियम तुमर सतीत्व को धन्य हेली मु अत्यंत प्रसन्न खोलिली चर्म्य पास मोर दीर्घायु बोली देली बर निद्रारु जेमिति उठंती उठी बसिबे तुम पति सत्यवानंक मोर देहे प्राण भरिबी पुनराए से स्थाने जाओ बेगे चली स्वामी को निय कोले तोली सती पत्नीर परसरे रोपिबी प्राण शरीर रे ए तुम मोर कहानी जुग को जुग थिब पुणी सतीत्व पतिव्रता शक्ति मृत्यु को गला आजी जीती जमजे हेले अंतर्ध्यान सावित्री करिले प्रणाम फेरिले मृत स्वामी पासे कोल को आनिले संतोषे सत्यकी काउरी परसे जह्नकी उठिला उआसे सत्यकी निदरू उठिले कहिले स्वप्न देखुथिले सेमिति उठी सत्यवान निरेखी सावित्री वदन कहिले ते बेळ मोहि सोई रहिली काहीं पाई न पाई आमर बारता कि करुथिबे पिता माता आंभर पथे सुकुमारी आसम बाम कर धरी एबन मोर परिचित पथ जे हेब अनुमित सावित्री कहिले हे नाथ আজি मो पथ आलोकित तुमे मो सीमंतरे जह्न चांदिनी तुमे मन बन ए बने नाही तेणु भय मो पाई न हुआ थय तुमको पाइछि मो फेरी आउ काहाकू जीवी डरी सेवन पथरे दंपति चलिले आनंदरे अति प्रवेश हेले आश्रम रे आश्रमे आनंद जे झरे पुओ बोहूंकु देखी पारी आनंदे लुह गला झरी आश्रमवासी गले घेरी बुझिले समस्ते पचारी सावित्री कहिले बुझाई
ଯମଙ୍କ ବରଦାନ ଏହି କହିଲେ ସକଳ ବୃତ୍ତାନ୍ତ ସଭିଏ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୋଳି ତହୁଁ ରାଜକୁ ଫେରିଗଲେ ଦ୍ୟୁମତ ସେନ ରାଜା ହେଲେ। ଯୁବରାଜ ସେ ସତ୍ୟବାନ କିଣିଲେ ପ୍ରଜାକୁଳ ମନ ରାଜବାସୀ ହେଲେ ଗୁଣୀ ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା ଜ୍ୟେଷ୍ଠ ମାସର ମାହେଲା ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ ଘର ଗଣା ଶୌଚ କଲେ ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଧୁବରେ ବରକୋଳି ପତ୍ର ରଚିଲେ 7 କେରି ମାତ୍ର ହଳଦୀ ରଙ୍ଗେ ନବ ସୂତା 7 ଖିଅରେ କଲେ ଗୁନ୍ଥା ଭେଡ଼ିଲେ ଗଣ୍ଠି 7 ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୁଚିତେ ଫଳ ଆହାରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ 7 ପୁତ୍ରବତୀ ଲଭିଲେ 8 ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ। ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ ଚିତ୍ତ ନିବେଶୀ ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ।